आपण मानू भिडियो टीचिंग चैनल को स्वागत। आज आम चतुर्थ पंचम षष्ठ श्रेणी उद्देश्य रे साधारण ज्ञान संपर्कित किसी प्रश्न उत्तर को आलोचना करिबा। एठारे प्रश्न रही मनुष्य शरीर रे केतोटी इंद्रिय अछि, आम चारोटी संभाव्य देपर चारोटी पांचटी छोटी सातटी सठिक उत्तर पांचटी इंद्रिय। ସେହିପରି ପରବର୍ତ୍ତୀ ସ୍ଲାଇଡ଼ରେ ଅନ୍ୟ ଏକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ମୁହଁରେ କେତୋଟି ହାଡ଼ ଅଛି, ଚାରୋଟି ସମ୍ଭାବ୍ୟ ଉତ୍ତର ଆମେ ଦେଇପାରିବା, ସଠିକ୍ ଉତ୍ତର ବାଛିବା, ଯେପରି ତେରଟି, ପନ୍ଦରଟି, ଚଉଦଟି, ଷୋହଳଟି। ମୁହଁରେ ମୋଟ କେତୋଟି ହାଡ଼ ଅଛି, ସଠିକ୍ ଉତ୍ତର ହେଉଛି ଚଉଦଟି। ଏହିପରି ସାଧାରଣ ଜ୍ଞାନ ସମ୍ପର୍କିତ ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଅନ୍ୟ ଏକ ପ୍ରଶ୍ନ, ଆୟୋଡ଼ିନ ଅଭାବରେ କେଉଁ ରୋଗ ହୁଏ, ଚାରୋଟି ସମ୍ଭାବ୍ୟ ଉତ୍ତର ଆମେ ଦେଇପାରିବା, ପୋଲିଓ, ମ୍ୟାଲେରିଆ, ସର୍ଦ୍ଦି ଓ ଥଣ୍ଡା, ଗଳଗଣ୍ଡ। ଏଠାରେ ସଠିକ୍ ଉତ୍ତର ଆୟୋଡ଼ିନ ଅଭାବରେ ଗଳଗଣ୍ଡ ରୋଗ ହୁଏ। ସେହିପରି ଏଠାରେ ଆଉ ଏକ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ପାଟିକା ହୁଏ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛିବା, ଚାରୋଟି ସମ୍ଭାବ୍ୟ ଉତ୍ତର ଆମେ ଦେଇପାରିବା, ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ବି ଟୁ। କେଉଁ ଭିଟାମିନ୍ ଅଭାବରେ ପାଟିକା ହୁଏ, ସଠିକ୍ ଉତ୍ତର ଭିଟାମିନ୍ ବି ଟୁ। ସେହିପରି ଏଠାରେ ଆଉ ଏକ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ, ସଠିକ୍ ଉତ୍ତର ଭିଟାମିନ୍ ବି ଟୁ। ସେହିପରି ଆଉ ଏକ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ, ସଠିକ୍ ଉତ୍ତର ହେଉଛି ଲୋମକୃପ, ଲୋମକୃପ ଦେଇ ଶରୀରରୁ ଝାଳ ବାହାରିଥାଏ। ସେହିପରି ଆମ ଦେହରେ ସାଧାରଣ ଉତ୍ତାପ କେତେ ଡିଗ୍ରୀ, ସଠିକ୍ ଉତ୍ତର ହେଉଛି 98.4°F। ସେହିପରି କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ, ସଠିକ୍ ଉତ୍ତର ହେଉଛି ଅତି ବାଇଗଣୀ ରଶ୍ମି। ସେହିପରି ପ୍ରତି ମିନିଟ୍ରେ ମଣିଷର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ, ସଠିକ୍ ଉତ୍ତର 72 ଥର। ସେହିପରି ଦାନ୍ତ କେଉଁଥିରେ ତିଆରି, ସଠିକ୍ ଉତ୍ତର କ୍ୟାଲସିୟମ୍ ଫସ୍ଫେଟ୍। ସେହିପରି ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ, ସଠିକ୍ ଉତ୍ତର ହେଉଛି ପ୍ଲାଜମା। କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ, ସଠିକ୍ ଉତ୍ତର ହେଉଛି ଫୁସ୍ଫୁସ୍। ସେହିପରି ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ, ସଠିକ୍ ଉତ୍ତର ହେଉଛି 20 ପ୍ରକାରର। ସେହିପରି ଆଉ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି, ସ୍ନାୟୁ ସଂଯୋଗ ନଥିବାରୁ, ଯେଉଁଥିରେ ଆମର ଶରୀରର ସ୍ନାୟୁ ସଂଯୋଗ ରହିଛି ସେଗୁଡ଼ିକ କାଟିଲେ ଆମକୁ କଷ୍ଟ ହୁଏ, ଯେଉଁଥିରେ ସ୍ନାୟୁ ସଂଯୋଗ ନାହିଁ ସେଗୁଡ଼ିକ କାଟିଲେ ଆମକୁ କଷ୍ଟ ହେବ ନାହିଁ। ସେହିପରି ଆମେ ହାଇ ମାରୁ କାହିଁକି, ଅଧିକ ଅମ୍ଳଜାନ ପାଇଲେ ଆମେ ହାଇ ମାରୁ। ସେହିପରି ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି, ସଠିକ୍ ଉତ୍ତର ହେଉଛି 206 ଖଣ୍ଡ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ, ସଠିକ୍ ଉତ୍ତର ମସ୍ତିଷ୍କ। ସେପରି ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଦରକାର, 10ରୁ 12 ଗ୍ଲାସ୍। ଏହିପରି ସାଧାରଣ ଜ୍ଞାନ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଡ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମ୍ର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।